ହଟହଟ ହେଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ଅରୁଣଙ୍କୁ ଜବାବ ମାଗିଲେ ଚାଷୀ, ଆଉ ଚାଷୀଙ୍କ ପ୍ରଶ୍ନରେ ଥତ ମମ ହେଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ସମ୍ବଲପୁର ଗସ୍ତରେ ଥିବା ଅରୁଣ ସାହୁଙ୍କୁ ଆଜି ଜବାବ ମାଗିଲେ ଚାଷୀ। ଗୋଟେ ପଟେ ଚାଷୀଙ୍କ ରୋଷର ଶିକାର ଖୋଦ ସରକାର, ଆଉ ଅନ୍ୟପଟେ ଆତ୍ମରକ୍ଷା ପାଇଁ ବିଜେଡି ଆପଣାଇଛି କାଉଣ୍ଟର ଷ୍ଟ୍ରାଟେଜି। ସେପଟେ ବିଜେଡିର କାଉଣ୍ଟର ଆଟାକକୁ ପାଣିଚିଆ କରିଦେଇଛି ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବକ୍ତବ୍ୟ। ନୂଆ ରେଜିଷ୍ଟ୍ରେସନ କରୁଛୁ କାରଣ ବହୁତ ଘୋଷ୍ଟ ଏବଂ କିଛି ଡାଟା ଯେଉଁଗୁଡ଼ାକ ପୁରା ଡିବେଷ୍ଟ ଡାଟା ଥିଲା ତାକୁ ସାନିଟାଇଜ୍ କରିବା ପାଇଁ ପ୍ରକୃତ ଚାଷୀଙ୍କୁ, ପ୍ରକୃତ ଲୋକମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ତାଙ୍କୁ ମୂଲ୍ୟାଙ୍କନ କରାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଇଟ୍ ଇଜ୍ ଇନ୍ ଦି ଗ୍ରେଟର ଇଣ୍ଟରେଷ୍ଟ ଅଫ୍ ଦି ପିପୁଲ। ସରଳ ସୁବିଧା ଏବଂ ସ୍ୱଚ୍ଛ ଭାବରେ ଗୋଟିଏ ଚାଷୀ ତା ପ୍ରାପ୍ୟ ପାଇପାରିବ ସେଇଥିପାଇଁ ସରକାର ଅନେକ ଡେଭଲପମେଣ୍ଟ ଏ ଭିତରେ କରିସାରିଲେଣି। ଡିଜିଟାଇଜେସନ କରାହେଲା, ଚାଷୀ ପଞ୍ଜୀକୃତ କରାହେଲା, ଚାଷୀଙ୍କୁ ଟୋକନ ବ୍ୟବସ୍ଥା ଦିଆହେଲା, ଚାଷୀଙ୍କ ଧାନର ପଇସା 24 ଘଣ୍ଟାରୁ 48 ଘଣ୍ଟା ଭିତରେ କିପରି ଭାବରେ ଡାଇରେକ୍ଟ ସିଧା ତାଙ୍କର ଆକାଉଣ୍ଟକୁ ଯିବ ସେଇ ବ୍ୟବସ୍ଥା କରାହେଲା। ସିଏ ସତ କହୁଛି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ନା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାସ୍ତବରେ ସରକାରଙ୍କ ମେକାନିଜମ ଚାଷୀଙ୍କ ସ୍ୱାର୍ଥରେ କାମ କରୁଛି ନା ଚାଷୀଙ୍କୁ ସର୍ବହରା କରୁଛି? ଗୋଟିଏ ପଟେ ବିଜେଡି ଚାଷୀଙ୍କ ସରକାରୀ ବ୍ୟବସ୍ଥା କଥା କହୁଥିବା ବେଳେ ଅନ୍ୟପଟେ ସରକାରୀ ବ୍ୟବସ୍ଥାରେ ଭୂତ ହିତାଧିକାରୀ ଲାଭ ଉଠାଉଥିବାର କଥା କହୁଛନ୍ତି ଖୋଦ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏ ପରିସ୍ଥିତିରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଖୋଲିଦେଇଛି ରାଜ୍ୟ ସରକାରଙ୍କର ଚାଷୀ ମରଣ ନୀତିର ଅସଲ ଗୁମର। ଆଉ ସରକାରୀ ମେକାନିଜମରେ କେମିତି କେବଳ ଭୂତମାନେ ଉପକୃତ ହେଉଛନ୍ତି ସେ ନେଇ ପରୋକ୍ଷରେ କ'ଣ କହୁଛନ୍ତି ଖୋଦ ସମବାୟ ମନ୍ତ୍ରୀ ଶୁଣନ୍ତୁ। ବିଭିନ୍ନ ସମୟରେ ସାନିଟାଇଜ ହେବ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରୋବ୍ଲେମ ଅଛି, ତେଣୁକରି ତାକୁ ସେଇ ଅନୁସାରେ କିଭଳି ଭାବରେ କରାଯିବ, 5ଟି ଡିପାର୍ଟମେଣ୍ଟକୁ ନେଇକି କିଭଳି ଏ କାର୍ଯ୍ୟକ୍ରମକୁ କରାଯିବ ତା ଉପରେ ମଧ୍ୟ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଆଉ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ, ରାଜ୍ୟ ସାରା ଚାଷୀ ହନ୍ତସନ୍ତ। ମଣ୍ଡିରେ ଧାନ ପଡ଼ିଛି, ଧାନ ଗଜା ହୋଇଗଲାଣି, ରାସ୍ତାରେ ଚାଷୀଙ୍କ ହଲ୍ଲାବୋଲ, ଆଉ ଏହାକୁ ନେଇ ରାସ୍ତାରେ ବିରୋଧୀ। ସରକାରଙ୍କ ଚାଷୀ ମାରଣ ନୀତିକୁ ନେଇ ସାରା ରାଜ୍ୟରେ ପ୍ରତିବାଦ, ଆଉ ଏଥିରୁ ରକ୍ଷା ପାଇବା ପାଇଁ ବିଜେଡି ଆପଣାଇଛି କାଉଣ୍ଟର ଷ୍ଟ୍ରାଟେଜି। ଆଉ ଆସନ୍ତା 20 ତାରିଖରେ ଏଫ୍ସିଆଇ ଗୋଦାମ ଆଗରେ ପ୍ରତିବାଦ କରିବା ପାଇଁ ଦଳ ଦେଇଛି ଚେତାବନୀ। ସେପଟେ ବିଜେଡିର ଏହି ଘୋଷଣାକୁ ହାଇଡ୍ରାମା ବୋଲି କହିଛି ବିଜେପି। ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି ମଣ୍ଡି ସମସ୍ୟା, ଟୋକନ ସମସ୍ୟା ଆଉ ମଣ୍ଡି ଖୋଲିବା ବିବାଦରେ ଫସିଥିବା ସରକାରୀ ଦଳର ନେତାମାନେ ଏପରି ମନ୍ତବ୍ୟ ଦେବା ହାସ୍ୟାସ୍ପଦ। ଆଜି ଏହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଚାଉଳ ଉଠାଣ ହେଉନାହିଁ, ବକେୟା ଟଙ୍କା ବାକି ଅଛି, ସେଥିପାଇଁ ଆସନ୍ତା 20 ତାରିଖ ଦିନ ମଙ୍ଗଳବାର ଦିନ ସମସ୍ତ ଏଫ୍ସିଆଇ ଗୋଡାଉନ ସାମ୍ନାରେ, ଏଫ୍ସିଆଇ ଅଫିସ୍ ସାମ୍ନାରେ ବିଜୁ ଜନତା ଦଳ ଓଡ଼ିଶା ତରଫରୁ ଗୋଟେ ପ୍ରତିବାଦ ସଭା ହେବ, ପ୍ରତିବାଦ କରିବୁ ଆମେ। ଭାରତୀୟ ଜନତା ପାର୍ଟି ଏଠି ଯେଉଁ ଓଡ଼ିଶା ସରକାର ବିଲର୍ସମାନଙ୍କର ଜରିଆରେ ଲୁଟ୍ କରୁଛି, ଚାଷୀମାନଙ୍କୁ ଶୋଷଣ କରୁଛି, ଆର୍ଏମ୍ସି ପ୍ୟାକ୍ସର ବ୍ୟବସ୍ଥା ନାହିଁ, ଚାଷୀମାନଙ୍କର ହିତ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ଲଢ଼େଇରେ ସାମିଲ ଅଛି। ଆଟାକ୍ କାଉଣ୍ଟର ଆଟାକ୍ ମଧ୍ୟରେ ଫସିଗଲା ବିଜେଡି। ଗୋଟିଏ ପଟେ ସମବାୟ ମନ୍ତ୍ରୀ ସରକାରୀ ମେକାନିଜମର ବିଫଳତାକୁ ସ୍ୱୀକାର କରିବା, ଆଉ ଅନ୍ୟପଟେ କୃଷି ମନ୍ତ୍ରୀ ଅରୁଣ ସାହୁ ଚାଷୀଙ୍କ ରୋଷର ଶିକାର ହେବା ପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଦଳର ଆତ୍ମରକ୍ଷାରେ କେତେ ସହାୟକ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।